ଭଦ୍ରକ ଜିଲ୍ଲାରେ ଚାଲିଛି ପୁଲିସ ଆଉ ବାଲି ମାଫିଆଙ୍କ ମଧୁଚନ୍ଦ୍ରିକା। ଡିଲ୍ ହେଉଛି ଲକ୍ଷ ଲକ୍ଷ ଟଙ୍କାରେ, ମାଫିଆ ହେଉଛନ୍ତି ମାଲାମାଲ, ରାଜସ୍ୱ ହରାଉଛନ୍ତି ସରକାର। ଏହାର ଏକ ଜ୍ୱଳନ୍ତ ପ୍ରମାଣ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା IIC ସନାତନ ସାହୁ ଏବଂ ଜଣେ ବାଲି ମାଫିଆଙ୍କ ଭାଇରାଲ ଅଡ଼ିଓ କ୍ଲିପ୍ରୁ, ଯେଉଁ ଅଡ଼ିଓ କ୍ଲିପ୍ ଏବେ ବୁଲୁଛି ସୋସିଆଲ ମିଡ଼ିଆରେ। ଶୁଣନ୍ତୁ ଭଣ୍ଡାରୀପୋଖରୀ IIC ସନାତନ ସାହୁ ଏବଂ ବାଲି ମାଫିଆଙ୍କ ଅଡ଼ିଓ କ୍ଲିପ୍। ସାର୍ ନମସ୍କାର। ହଁ ସାର୍, ମୁଁ ବାଲିପୋହରରୁ ମାୟାଧର ନାୟକ କହୁଥିଲି। ସାର୍, ଆମ ଯୋଉ ବାଲି ଧରା ହେଇନଥିଲା ନା ବାଲିଗାଡ଼ି ଯୋଉ ଟ୍ରାକ୍ଟର ଆମର, ସାର୍ ବହୁତ ସାର୍ ଧଡ଼ପକଡ଼ କଣ ହଉଛି ଚଲୁନି ବିଲକୁଲ, ଏଇଥିପାଇଁ ଆପଣଙ୍କୁ। ନା ଆମେ ଚଲଉଛ କି ନ ଚଲଉଛ, ମୁଁ ସେଠିକି ଯାଉଛି ନା ଧରୁଛି ନା। ମୁଁ କାଲି ସାର୍ ପୁରା କାଳେ ଆସିଥିଲେ ପୁରା, ଆମେ ଆଉ ଯେଉଁଦିନ ଖବର ପାଇବେ ଟିକେ ଯିବିନି ନା, ଆଉ ସବୁଦିନ କଣ ଏମିତି ଇଏ ହବ, ପୋଲିସ ଯିବନି ନା ବେଳେ ବେଳେ। ଆଜ୍ଞା। ଆରେ ତମେ ତମର ଏଇଟା କଣ, ମୁଁ ତମକୁ କହିବି ନା ତମକୁ ଇଏ ବୋଲି ପୁରା, ତମେ ତମକୁ ଦେଖି ସୁବିଧା ଅନୁସାରେ କରିବ ନା। ଆଉ ସେଇଟା ସାର୍ ମୁଁ ଆପଣଙ୍କୁ, ଆପଣ ସବୁଦିନ କରୁଛ, କାଲି କାଲି ପୋଲିସ ପଳେଇଲା ବୋଲି ତମେ କହୁଛ ଯେ ପୋଲିସ ପଳେଇଲା, ଆଜ୍ଞା ଅନ୍ୟ ଦିନ କଣ କରୁଥିଲ? ନା ସାର୍ ସବୁଦିନ ନୁହେଁ, ସବୁଦିନ ଆମେ ସେଇଦିନ ଜାଣିବୁ ତମେ ସବୁଦିନ କରୁଛ କି ନା କରୁଛ, ସେଇଦିନ ମୋତେ କହିବନି ଆଉ ନେକ୍ସଟ ଟାଇମ୍ କେବେ। ସାର୍ ଟିକେ ସାହାଯ୍ୟ କରିବେ କି ମାନେ ମୁଁ କଣ କରିବି ସାହାଯ୍ୟ କହୁନ, ତମେ ତମର ସମସ୍ତେ ଖାଉଛନ୍ତି ସେଠୁ ବାଲି। ଆଜ୍ଞା। ତମେ ସମସ୍ତେ ଖାଉଛ ସେଇ ଏରିଆରେ, ସମସ୍ତେ ବାଲି ଖାଉଛ, ଆମେ ବେଶୀ ସେ ଯାଉନୁ, ଆଉ ଯୋଉଦିନ ଖବର ଅନ୍ତର ମିଳିବ ଆମେ ସେଦିନ ଯିବୁନି ନା। ନିଲାମ ହେଇପାରନ୍ତା କି ସାର, ଭଲ ହୁଅନ୍ତା ଟିକେ? ନିଲାମ ପାଇଁ ଗୋଟେ ଚେଷ୍ଟା ଚାଲିଯିବ ବୋଲି ଆମେ ଶୁଣୁଛୁ, ତହସିଲଦାର ସପୋର୍ଟରେ ଚଲେଇଛନ୍ତି, ଆମେ ତ ଚାହୁଁଛୁ ନିଲାମ ହେଇଯାଉ, ନିଲାମ ଫିଲାମ ତାଙ୍କ ହାତରେ ନା ଆମ ହାତରେ କିଛି ନାହିଁ, ତଥାପି ମୁଁ ଶୁଣୁଛି ହେଇଯିବ ବୋଲି, ହେଇଗଲେ ଭଲ ହତା। ଆଜ୍ଞା ଆଜ୍ଞା, ହଉ ସାର୍ ନମସ୍କାର। ତେବେ ଏହି ଅଡ଼ିଓ କ୍ଲିପ୍ ଭାଇରାଲ ପରେ ପଦକ୍ଷେପ ନେଇଛନ୍ତି ଭଦ୍ରକ SP ରାଜେଶ ପଣ୍ଡିତ। ଗୋଟେ ଭିଡ଼ିଓ ଆର୍ ଦୁଇଟା ଅଡ଼ିଓ ଭାଇରାଲ ହେଇଛି, ତା ଉପରେ ଭଣ୍ଡାରୀପୋଖରୀ IIC ଆଗେନଷ୍ଟ କିଛି ଆଲିଗେସନ୍ ଅଛି। ସେ ଆଲିଗେସନ୍ରେ SDPO ଧାମନଗର ଏନକ୍ୱାରି କରୁଛନ୍ତି, ଅର୍ IIC ଭଣ୍ଡାରୀପୋଖରୀକୁ ୱିଥଡ୍ର କରାଯାଇଛି, ଅର୍ ରିଜର୍ଭ ଅଫିସ୍କୁ। IIC ସନାତନ ସାହୁଙ୍କୁ ଥାନାରୁ ୱିଥଡ୍ର କରି ହେଡ଼କ୍ୱାର୍ଟରକୁ ନେଇ ଆସିଥିବା ବେଳେ ଥାନା ଦାୟିତ୍ୱ ଜଣେ ସବ୍ ଇନ୍ସପେକ୍ଟରଙ୍କୁ ଦେଇଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, IIC ୱିଥଡ୍ର କରିନେଲେ ଚୋରା ବାଲି ଚାଳନ ବନ୍ଦ ହେବ ନା ଏ ମଧୁଚନ୍ଦ୍ରିକା ବନ୍ଦ ହେବ? ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି।